ଆସନ୍ତୁ ଶୁଣିବା ଗୋଟିଏ କ୍ଷୁଦ୍ର କବିତା। କବିତାର ଶୀର୍ଷକ ଧୂମକେତୁ। ଲେଖିଛନ୍ତି ନଷ୍ଟ କବି ସରୋଜ ସାହୁ। ଆହ୍ୱାନ ଇ ପତ୍ରିକାର ଜୁଲାଇ 2026 ସଂସ୍କରଣରେ ଏହା ପ୍ରକାଶିତ ହୋଇଛି। କବିତା ଧୂମକେତୁ। ପିଲାବେଳେ ବୋଉ କହୁଥିଲା ଆକାଶରେ ଯେତେବେଳେ ଧୂମକେତୁ ଦେଖାଯାଏ ସେତେବେଳେ ପୃଥିବୀରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହୁଏ। ପିଲାବେଳେ ବୋଉ କହୁଥିଲା ଆକାଶରେ ଯେତେବେଳେ ଧୂମକେତୁ ଦେଖାଯାଏ ସେତେବେଳେ ପୃଥିବୀରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହୁଏ। ମୁଁ ଝରକା କଡ଼ରେ ବସି ରାତି ସାରା ଚାହିଁ ରହୁଥିଲି ସେଇ ଲଞ୍ଜା ତାରାକୁ ଦେଖିବା ପାଇଁ। ସେ ତ କେବେ ଆସିଲାନି। ମାତ୍ର ଜୀବନର ଆକାଶରେ ଅନେକ ଆସିଲେ ଧୂମକେତୁ ପରି। କ୍ଷଣିକ ପାଇଁ ଆଲୋକର ଗୋଟେ ଲମ୍ବା ଗାର ଟାଣି ଦେଇ ଚାଲିଗଲେ। ଏବେ ସେଇ ଶୂନ୍ୟ ସ୍ଥାନକୁ ଚାହିଁଲେ ମନେ ହୁଏ ଆମେ ନିଜେ ହିଁ ଗୋଟେ ଧୂମକେତୁ ନିଜ ଅନ୍ଧାର ଭିତରେ ନିଜେ ହିଁ ଜଳୁଛୁ ଏବଂ ଶେଷ ହେଉଛୁ। ଆପଣ ଶୁଣୁଥିଲେ କ୍ଷୁଦ୍ର କବିତା ଧୂମକେତୁ। ଲେଖିଥିଲେ ନଷ୍ଟ କବି ସରୋଜ ସାହୁ। ଲୋକନାଥ ଘାଟ, ପୁରୀ। ଧନ୍ୟବାଦ।